ସକାଳୁ ଉଠିଲି, ଉଠିକିରି ଆଜି ପୁରୀ ଯିବାର ଥିଲା। ଏଇଟା ଖାଇଦେଲି, ଖାଇଦେଇକିରି ପୁରୀ ଗଲୁ। ପୁରୀ ଗଲାବେଳେ ବାଟରେ ପଇଡ଼ ପିଇଲୁ, କାରଣ ପଇଡ଼ ନ ପିଇଲ ମାନେ ତୁମେ ଝାଇଁ। ତାପରେ ଏଇଟା ଏପଟ ପଟ ଯେଉଁ ନୂଆ ରୋଡ଼ ଏପଟ ସାଇଡ଼ଟା, ସେଇପଟେ ଗଲୁ। ତାପରେ ଏଇଟା ଦେଖ, ତାପରେ ପାର୍କିଂଟା କିନ୍ତୁ ପୁରା ଅଲଗା ପ୍ରକାର ହେଇଛି, ଯାହା ଚାହିଁବ ରଖିପାରିବ ଏଠି। ଦେଖ, ଏ ସୁବିଧାଟା ଅଛି ଧୋଇ ହେବା ପାଇଁ। ତାପରେ ଟୁକଟୁକରେ ଗଲୁ। ଇଏ ଭାଇ ପୁରା ମାନେ ଯେମିତି ତା ଭିତରେ ନେଇକିରି ଗଲେ, ମୋତେ ଲାଗିଲା ଗ୍ୟାଙ୍ଗସ୍ ଅଫ୍ ପୁରୀ 3ଟା ମୁଁ ସୁଟିଂ କରୁଛି। ତାପରେ ମନ୍ଦିର ଦର୍ଶନ କଲୁ ଭିତରେ। ଆଜି ମାନେ ଦର୍ଶନଟା ମାନେ ବହୁତ ମାନେ ପୁରା ଆତ୍ମା ଶାନ୍ତି ହେଇଗଲା ଦର୍ଶନ କରିକି। ଆଜି ବହୁତ ହି ପାଖରୁ ପୁରା ଦର୍ଶନ କଲୁ। ତାପରେ ଦେଖ, ଏଇଟାକୁ ମୁଁ 4x କି 8xରେ ସୁଟ୍ କରିଛି, ଆଉ କ୍ଲାରିଟି ଦେଖ। ତାପରେ ଦର୍ଶନ କରି ଆସିଗଲୁ। ଆସିଗଲା ପରେ ରିଟର୍ନ କଲୁ, ଟିକେ ସି ବିଚ୍ ଗଲୁ ବୁଲିବା ପାଇଁ। ସି ବିଚ୍ ବୁଲିକି ଆସିକି ତାପରେ ଟିକେ କଫି ପିଇଲୁ। ତାପରେ କଫି ପିଇ ଦେଇକି ଆମେ ବାହାରିଲୁ ଟିକେ ଯେଉଁ ଷ୍ଟେଲିଂ ପୁରୀ ଯେଉଁ ରୋଡ଼କୁ ଯିବା ପାଇଁ। ତାପରେ ଏଇଠି ଦେଖନ୍ତୁ, ସମୁଦ୍ର ଗର୍ଜନ ମାନେ ପୁରା ଅଲଗା ପ୍ରକାର। ତାପରେ ଷ୍ଟେଲିଂ ପୁରୀରେ ଯାଇ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ସେଠି ଆମେ ଟିକେ ମାନେ ଲଞ୍ଚ କରିବାର ଥିଲା, କିନ୍ତୁ ସେଠି ବିନା ପିଆଜ ରସୁଣ କିଛି ନାହିଁ, କେବଳ ସାଲେଡ଼ା ଅଛି। ମୁଁ କହିଲି, ଆରେ ଭାଇ, ସାଲେଡ଼ା ଖାଇବୁ ତ ଆମେ ଏତେ ଟଙ୍କା କାହିଁ ଦେବୁ? ତାପରେ ସେଠି ପୁଲ୍ ପାଖରେ ଟିକେ ବୁଲିଲି। ଭାଇ, ଯିବ ମାନେ ଭିଡ଼ିଓ ବନାଅ। ଏଠି 5ଟା ଖଣ୍ଡେ ଭିଡ଼ିଓ ବାଡ଼େଇ ଦେଇଛି। ତାପରେ ଏଠି ଶୋଇଲି। ମୁଁ କହିଲି, ମୁଁ ଆଉ ଯିବିନି, ମୋ ଦେହ ପୁରା ଥକି ଯାଇଥିଲି। ମୁଁ କହିଲି, ଏଇଠି ଘଣ୍ଟାଏ ଶୋଇପଡ଼ି ଯିବି। ତାପରେ ବର୍ଷା ପକେଇଲା। ମୁଁ କହିଲି, ନା ନା, ଘରକୁ ପଳେଇ। ତାପରେ ପାଗ ଦେଲା, ଗୋଟେ ଭିଡ଼ିଓ ମାରିଦେଲି ଯେ ପାଗକୁ ଗେଡ଼ି। ତାପରେ ଆସି ଘରେ ପହଞ୍ଚିଗଲି। ଫଲୋ।